ସମସ୍ତେ ଜାଣିଛନ୍ତି ଜଣେ ବିଶିଷ୍ଟ ଅଧ୍ୟାପକ ଭାବରେ ରେଭେନ୍ସରେ କାର୍ଯ୍ୟରତ ଥିଲେ, ବହୁ ବହୁ ମୁହୂର୍ତ୍ତ ଭିତରେ ଥିଲେ ବି ମଧ୍ୟ ଶେଷ ଜୀବନ ଭୋଗ ବିଳାସ ତ୍ୟାଗ କରି ପ୍ରଭାବିତ ହେଇ ପରମହଂସ ପ୍ରଜ୍ଞାନନ୍ଦଙ୍କ ସହିତ ମିଶିଗଲେ ଧର୍ମର କଥା କହିବା ପାଇଁ, ଧର୍ମର ଜାଗରଣ ପାଇଁ, ମଣିଷ ଭିତରେ ଆତ୍ମଚେତନା ସୃଷ୍ଟି କରିବା ପାଇଁ, ଆମେ ମଣିଷ ମଣିଷ ତିଆରି କରିବା, ମଣିଷକୁ ମଣିଷ ଭାବରେ ବଞ୍ଚିବାକୁ ଦେବା, ବିଦ୍ୟା ପ୍ରେରଣା ଦେଇ ଆଜି ସମଗ୍ର ଆମେରିକା ଠାରୁ ରୁଷ ପର୍ଯ୍ୟନ୍ତ ସମସ୍ତ ସ୍ଥାନରେ ପହଞ୍ଚି ଯିଏ ଦିବ୍ୟ ଭାବର ସୃଷ୍ଟି କରନ୍ତି, ଯେଉଁ କଥା କହନ୍ତି ସେଇ ପୂଜ୍ୟ ମହାତ୍ମା ବିରାଟ ପଡ଼ିବ। ମୁଁ ବର୍ତ୍ତମାନ ଆଜିର ସଭାପତି ପରମ ପୂଜ୍ୟ ବାବାଜୀ ହରେକୃଷ୍ଣ ଦାସ ମହାରାଜଙ୍କୁ ଆଜିର ସଭା କାର୍ଯ୍ୟକୁ ସମାପନ କରିବା ପାଇଁ ତାଙ୍କ ଚରଣ କମଳରେ ପ୍ରାର୍ଥନା ରଖୁଛି। ପୂଜ୍ୟପା ବାବାଜୀ गुरु प्रचोदया ओम किं गुरुदेवाय प्रेमदाताय नमः। मोर परम आराध्य हृदयर नाथ जगद्गुरु ठाकुर श्री श्री कैलासचरण तले अनंत बुधवार अष्टांग ठाकुर निर्मानंद परमहंस देव आश्रम मुख्य ଆଜି ରାଜନଗର ଆଞ୍ଚଳିକ ଭକ୍ତଗୋଷ୍ଠୀ ତରଫରୁ ଆୟୋଜିତ ହୋଇଥିବା ଏହି ବିରାଟ ସନାତନ ଧର୍ମ ସମ୍ମିଳନୀ ଆଜି ତାର ଆରମ୍ଭ ମାତ୍ର। ଯେଉଁ ସୂତାର ଆବଶ୍ୟକ ପରେ ସେ ସୂତାଟି ହେଉଛନ୍ତି କି ନା ଆମର ଅପରାଧ, ଯାହାଙ୍କ ନାମ ଆମେ ବାରମ୍ବାର ଧନ୍ୟବାଦ।